ବର୍ଷ ବର୍ଷ ଧରି ବେଗୁନିଆ ବୋଲଗଡ଼ ବ୍ଲକର ଚାଷୀଙ୍କ ଦୁଃଖ ବଢ଼ାଉଛି ପ୍ରତିକୂଳ ପରିସ୍ଥିତି, ଯାହାଦ୍ୱାରା ବ୍ଲକର ଚାଷୀମାନଙ୍କ ଆର୍ଥିକ ମେରୁଦଣ୍ଡ କ୍ରମେ ଦୁର୍ବଳ ହେଉଛି। ଚଳିତ ବର୍ଷ ଭଲ ଫସଲ ହେବ ବୋଲି ଆଶା କରିଥିଲା ଚାଷୀ, କିନ୍ତୁ ବର୍ଷା ଅଭାବରୁ ଚାଷୀ ମୁଣ୍ଡରେ ଚିନ୍ତା ଘାରିଛି। ବିଶେଷକରି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ ବ୍ଲକରେ 80% ଲୋକ କୃଷି ଉପରେ ନିର୍ଭର କରି ନିଜ ପରିବାର ଚଳାନ୍ତି। ଏ ଅଞ୍ଚଳରେ ଆଖିଦୃଶିଆ ଭାବେ ବ୍ୟବସାୟ ଓ ଶିଳ୍ପାୟନ ଭଳି ସୁବିଧା ସୁଯୋଗ ସୃଷ୍ଟି ହୋଇପାରିନାହିଁ। ଅନ୍ୟପଟେ ଜଳସେଚନର ସୁବିଧା ନଥିବାରୁ ଚାଷୀ ମୌସୁମୀ ବର୍ଷା ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଚଳିତ ବର୍ଷ ମୌସୁମୀ ଆସିଲା ଓ ଚାଲିଗଲା। ହେଲେ ଚାଷ ପାଇଁ ଯେତିକି ବର୍ଷା ଦରକାର ତାହାଠାରୁ ବହୁ କମ୍ ପରିମାଣର ବର୍ଷା ଏବେ ଚାଷୀର ଚିନ୍ତାକୁ ବଢ଼ାଇ ଦେଇଛି। ପ୍ରଥମତଃ ଆମ ଏଠି ଜଳସେଚନର ସୁବିଧା ଆଦୌ କହିଲେ ନାହିଁ। ଆମର ଉପର ମୁଣ୍ଡର ବର୍ଷା ଉପରେ ଆମେ ନିର୍ଭର କରୁ। ବର୍ଷା ବିଗତ ଦିନରେ ହେଇଥିଲା ଅଳ୍ପ କିଛି, ଯାହା ଧାନ ବର୍ତ୍ତମାନ ବାହାରିକି ଥୋଡ଼ ଧରିଛି, କିନ୍ତୁ ଆଉ ବର୍ଷା ନାହିଁ, ବିଲ ଫାଟିକିଆଁ, ଚାଷୀ ପୁରା ହତାଶ। ମୁଁ ବି ନିଜେ କରଜ କ'ଣ ଲୋନ୍ କରିଥିଲି ସୋସାଇଟିରୁ, ଏବଂ ମୁଁ ଧାରେ ଆଣିକି ବି ଧାନ ଚାଷ କରିଛି। ଅନ୍ୟୁନ ମୁଁ 4 ଏକର ପାଖାପାଖି ଚାଷ କରିଛି, ବିଲ ଫାଟିକିଆଁ। ତେଣୁ ଆମର ମୁଖ୍ୟ ଦାବି, ସରକାର ମରୁଡ଼ି ଘୋଷଣା କରନ୍ତୁ, ଏବଂ ଇନ୍ସୁରାନ୍ସ କମ୍ପାନୀ ଉପଯୁକ୍ତ ତଦନ୍ତ କରି ସରକାରଙ୍କୁ ଉପଯୁକ୍ତ ରିପୋର୍ଟ ଦେଇ ଯେପରି ଚାଷୀ ବଞ୍ଚିପାରିବ ସେହି ହିସାବରେ ତଥ୍ୟ ଦେଲେ ଚାଷୀ ଉପକୃତ ହୋଇପାରିବ, ଏହି ଆମର ନିବେଦନ। ମୁଁ 7 ଏକର ଜମି ଚାଷ କରିଛି, ସବୁତକ ବିଲ ବର୍ତ୍ତମାନ ଥୋଡ଼, କିନ୍ତୁ କୌଣସି ବିଲରେ ପାଣି ନାହିଁ। ପାଣି ପାଇଁ ଆସିଥିଲି ଏଗ୍ରିକଲଚର ଅଫିସ୍କି, ସେ ପାଣି ପମ୍ପସେଟ୍ ଫମ୍ପସେଟ୍ ନେଇକି କୋଟି ଟିକେ ବୁହାଇବି, ଯେଉଁ ମୋ ପୋଖରୀ କରିଥିଲି ଗୋଟେ, ସେଇଥିରୁ ବୁହାଇବି ବୋଲି, କିନ୍ତୁ ଅନେକ ଲୋକ ସେହି ସୁବିଧାର ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେଣୁ ଲୋକମାନେ ବର୍ତ୍ତମାନ ଅବସ୍ଥା ବହୁତ ସଙ୍କଟାପନ୍ନ, ନିଶ୍ଚିତ ଭାବରେ ବେଗୁନିଆ ବୋଲଗଡ଼ ମରୁଡ଼ିର ସମ୍ମୁଖୀନ ହେଉଛୁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଏଠି ଜଳସେଚନର ସୁବିଧା କରାଗଲେ ଆଗାମୀ ଦିନ ପାଇଁ ଏଠି ଲୋକମାନେ ଚାଷୀ ଉପକୂଳ ଉପକୃତ ହୁଅନ୍ତେ। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ର 2 ବ୍ଲକ ଅଞ୍ଚଳରେ ନିଅଣ୍ଟିଆ ବର୍ଷା ହୋଇଥିବା ଜିଲ୍ଲା କୃଷି ବିଭାଗ ସୂଚନା ଦେଇଛି। ଜିଲ୍ଲାର ବେଗୁନିଆ ବୋଲଗଡ଼ ଜଟଣୀ ଟାଙ୍ଗୀ ଖୋର୍ଦ୍ଧା ଚିଲିକା ଅଞ୍ଚଳରେ ଆବଶ୍ୟକତାଠାରୁ ବହୁ କମ୍ ବର୍ଷା ରେକର୍ଡ ମଧ୍ୟ କରାଯାଇଛି, ଯାହାକୁ ନେଇ ଚାଷୀ ମରୁଡ଼ି ଆଶଙ୍କା କଲେଣି। ସେବେଳେ ଚଳିତ ବର୍ଷ ବେଗୁନିଆ ବ୍ଲକରେ 14,420 ହେକ୍ଟରରେ ଧାନ ଫସଲ ହୋଇଥିବା ବେଳେ ସେଥିମଧ୍ୟରୁ 3,700 ହେକ୍ଟର ଢିପ ଜମି, 5,200 ମଧ୍ୟମ ଜମି, 5,500 ହେକ୍ଟର ଖାଲ ଜମି ରହିଛି। ସେହିପରି ବୋଲଗଡ଼ ବ୍ଲକରେ 15,800 ହେକ୍ଟର ଜମିରେ ଖରିଫ ଧାନ ଚାଷ ହେଉଥିବା ବେଳେ 2,833 ଢିପ ଜମି, 6,032 ମଧ୍ୟମ ଓ 4,875 ହେକ୍ଟର ଖାଲ ଜମିରେ ଖରିଫ ଧାନ ଚାଷ କରାଯାଇଛି, ଯାହା ଏବେ ବର୍ଷା ଅଭାବରୁ ବିଲ ଫାଟି ଆଙ୍କଲାଣି। ବର୍ତ୍ତମାନ ସାର୍, ବର୍ତ୍ତମାନ ପୋଜିସନ୍ ଯାହା ଅଛି, ବର୍ତ୍ତମାନ ଧାନ ଆଉ ସେରେ ହେଲେ ହେବ ନାହିଁ। ବର୍ତ୍ତମାନ ମୁଁ 2 କୋଟି ବିଲ ଚାଷ କରିଛି, 45,000 ସରକାରଙ୍କଠୁ ଲୋନ୍ ଆଣିଛି, ଲୋନ୍ ବର୍ତ୍ତମାନ ସୁଝିବାର କୌଣସି କିଛି ବର୍ତ୍ତମାନ ପଇସା ବି ନାହିଁ। ଯଦି ସରକାର ଆମର ଇନ୍ସୁରାନ୍ସ ବାବଦ ସାହାଯ୍ୟ ନ କରିବେ, ଆମେ ଲାଷ୍ଟକୁ ଆତ୍ମହତ୍ୟା କରିବୁ। ଚଳିତ ବର୍ଷ ଅକ୍ଟୋବର ମାସରେ ନିଅଣ୍ଟିଆ ବର୍ଷା ହୋଇଛି, ବର୍ତ୍ତମାନ ଧାନ ଜମିରେ ପାଣି ରହିବା କଥା, ଯେହେତୁ ଧାନ ବାହାରୁଛି ଏବଂ ଫୁଲ ଅବସ୍ଥାରେ ଅଛି, ପାଣି ରହିବା କଥା। ପାଣିର ଅସୁବିଧା ହେଲେ, ଅଭାବ ହେଲେ ଧାନ ଫସଲ ନିଶ୍ଚିତ ପ୍ରଭାବିତ ହେବ, ଚାଷୀକୁଳ ବି ମରୁଡ଼ିର ସମ୍ମୁଖୀନ ହୋଇପାରନ୍ତି ଯଦି ବର୍ଷା ନ ହୁଏ। ଆଉ ଏଥିପାଇଁ ସରକାରଙ୍କର ବିଭିନ୍ନ ସ୍କିମ୍ ସବୁ ରହିଛି, ଚାଷୀମାନଙ୍କୁ ଆମେ ବି କହୁଛୁ ଯେ ସରକାରଙ୍କ ରିହାତି ଦରରେ ପାଣି ପମ୍ପ କିଣନ୍ତୁ। ଆଉ ଯେଉଁଗୁଡ଼ାକ ଅଛି ଆମର ଲିଫ୍ଟ ଇରିଗେସନ୍ ଅଛି, ପାଣି ପଞ୍ଚାୟତମାନଙ୍କୁ ହ୍ୟାଣ୍ଡଓଭର କରାହୋଇଛି, ତାଙ୍କୁ ବି ଆମେ କହୁଛୁ ପାଣି ପଞ୍ଚାୟତର ମେମ୍ବରମାନଙ୍କୁ ଇଏ ପାଣି ମେସିନ୍ ଚଲେଇକରି ପାଣି ବଢ଼ାନ୍ତୁ। ତେବେ ଚାଷ ଜମି ନିକଟରେ ଜଳସେଚନର କୌଣସି ସୁବିଧା ନଥିବାରୁ ଏଭଳି ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ଅପେକ୍ଷା କୃଷି ବିଭାଗ ତଥା ସ୍ଥାନୀୟ ପ୍ରଶାସନ ଚାଷୀଙ୍କ ଚିନ୍ତାକୁ କିପରି ଦୂର କରୁଛି। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।